ପୃଥିବୀର ସବୁଠାରୁ ମୂଲ୍ୟବାନ ସମ୍ପଦ ହେଉଛି ସମୟ, ଯିଏ କେବେ ଥକେ ନାହିଁ, କେବେ ରୁକେ ନାହିଁ, ଅନବରତ ଚାଲିଥାଏ, ତାହା ହେଉଛି ସମୟ। ଧନ ସମ୍ପତ୍ତି କିମ୍ବା ଅନ୍ୟ କୌଣସି ବସ୍ତୁ ହରାଇଦେଲେ ପୁଣି ଥରେ ମିଳିପାରିବ, କିନ୍ତୁ ଥରେ ଚାଲିଯାଇଥିବା ସମୟ କେବେ ଫେରି ଆସିବ ନାହିଁ। ସେଥିପାଇଁ ସମୟର ସଠିକ୍ ବ୍ୟବହାର କରିବା ସହିତ ଆମେ ସମୟର ସଠିକ୍ ଉପଯୋଗ କରିବା ଦରକାର, କାରଣ ସମୟ ହିଁ ସଫଳତାର ଚାବିକାଠି। ଅନେକ ଲୋକ ସୁଯୋଗ ମିଳୁନାହିଁ ବୋଲି ଅଭିଯୋଗ କରନ୍ତି, କିନ୍ତୁ ସତ୍ୟ କଥା ହେଉଛି ସୁଯୋଗ ଅପେକ୍ଷା କରେ ନାହିଁ। କିନ୍ତୁ ସତ୍ୟ କଥା ହେଉଛି ସୁଯୋଗ ଅପେକ୍ଷା କରେ ନାହିଁ। ଯିଏ ସମୟକୁ ସମ୍ମାନ କରେ, ସମୟ ତାକୁ ସମ୍ମାନ ଦିଏ। ଜଣେ ଛାତ୍ର ପାଇଁ ପାଠ ପଢ଼ାର ସମୟ, ଜଣେ କୃଷକ ପାଇଁ ଚାଷର ସମୟ ଏବଂ ଜଣେ କଳାକାର ପାଇଁ ଅଭ୍ୟାସର ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଯିଏ ନିଜ କାମକୁ ସମୟ ଅନୁସାରେ କରେ, ସେ ନିଶ୍ଚିତ ଭାବେ ସଫଳ ହୋଇଥାଏ। ଆଜିର ଯୁବପିଢ଼ି ଅନେକ ସମୟ ମୋବାଇଲ, ଅନାବଶ୍ୟକ ମନୋରଞ୍ଜନ ଓ ଆଳସ୍ୟରେ ସମୟ ନଷ୍ଟ କରୁଛନ୍ତି। ଏହା ତାଙ୍କର ଭବିଷ୍ୟତକୁ ଦୁର୍ବଳ କରୁଛି। ଯଦି ଆମେ ପ୍ରତିଦିନ କିଛି ସମୟ ଜ୍ଞାନ ଅର୍ଜନ, ଭଲ କାମ ଏବଂ ଆତ୍ମବିକାଶ ପାଇଁ ବ୍ୟୟ କରିବା, ତେବେ ଆମ ଜୀବନ ନିଶ୍ଚିତ ଭାବରେ ଉନ୍ନତ ହେବ। ସମୟ ଆମକୁ ଶିଖାଏ ଯେ ଜୀବନ ହେଉଛି ଛୋଟ, କିନ୍ତୁ କାର୍ଯ୍ୟ ମହାନ ହେବା ଦରକାର। ଆମ କାର୍ଯ୍ୟ ମହାନ ହୋଇପାରେ। ଜୀବନ ସିନା ଛୋଟ, କିନ୍ତୁ କାର୍ଯ୍ୟ ଆମର ବଡ଼ ହୋଇପାରେ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତକୁ ସଦୁପଯୋଗ କରିବା, ନିଜ ଲକ୍ଷ୍ୟ ପ୍ରତି ଦୃଢ଼ ରହିବା ଓ ସମାଜ ପାଇଁ କିଛି ଭଲ କରିବା ହେଉଛି ଆମର ପ୍ରକୃତ କର୍ତ୍ତବ୍ୟ। ଆସନ୍ତୁ ଆମେ ସମସ୍ତେ ସଂକଳ୍ପ ନେବା, ସମୟକୁ ଅପଚୟ ନ କରି ପ୍ରତ୍ୟେକ ଦିନକୁ ମୂଲ୍ୟବାନ କରି ଗଢ଼ି ତୋଳିବା, କାରଣ ଆଜିର ସଠିକ୍ ପ୍ରୟାସ ହିଁ ଆସନ୍ତାକାଲିର ସଫଳତାର ଭିତ୍ତି। ତେଣୁ ଯେଉଁ ସମୟ ଆମ ଜୀବନକୁ ମିଳିଛି, ଆସନ୍ତୁ ତା'ର ସଦୁପଯୋଗ କରି ଆମେ ସଫଳ ହେବା ପାଇଁ ପ୍ରଚେଷ୍ଟା କରିବା। କୁହାଯାଇଛି, ସମୟ ଅଟଇ ସମ୍ପଦ ସାର, ଜୀବନ ଅଟଇ ପାଣିର ଗାର, ଆଜି କଥା କାଲି ଅନ୍ତର ଭାଇ, ଗଲା ବେଳ ଆଉ ଫେରିବ ନାହିଁ। ଏମିତି କିଏ କୋଟିପତି ମଣିଷ ନାହିଁ ଯେ ଆଜିର ସମୟକୁ ଆସନ୍ତାକାଲି ଫେରେଇ ଦେଇପାରିବ। ତେଣୁ ଆସନ୍ତାକାଲିର କାମକୁ ଆଜି କରିବା, ଆଜିର କାମକୁ ଏବେ ଆରମ୍ଭ କରିବା, ସମୟର ସଦୁପଯୋଗ କରି ଆସନ୍ତୁ ଗୋଟେ ସୁନ୍ଦର ଜୀବନଟିଏ ଜୀଇଁବାର ପ୍ରଚେଷ୍ଟା କରିବା। ସମୟର ଅପଚୟ କରିବା ନାହିଁ। ସମୟକୁ ଯଦି ଅପଚୟ କରିବା, ସମୟର ଅସଦ ଉପଯୋଗ କରିବା, ଆସନ୍ତାକାଲି ଆମକୁ ଦୁଃଖ ଭୋଗିବାକୁ ପଡ଼ିବ, ଆମକୁ କଷ୍ଟ ଭୋଗିବାକୁ ପଡ଼ିବ। ସମୟର ସଦୁପଯୋଗ କରି ଯଦି ସଫଳତାକୁ ଆମେ ହାତେଇ ପାରୁଛନ୍ତି, ଆସନ୍ତୁ ସଫଳ ହେବା ପାଇଁ ଜୀବନରେ ସମୟର ସଦୁପଯୋଗ କରି ଗୋଟେ ସୁନ୍ଦର ଜୀବନ ଜୀଇଁବାର ପ୍ରଚେଷ୍ଟା କରିବା। ଆମେ ସମୟର ସଦୁପଯୋଗ କରିବା କି ଅସଦୁପଯୋଗ କରିବା, ସମୟକୁ ଠିକ୍ ରାସ୍ତାରେ ନେବା କି ସମୟକୁ ଭୁଲ ରାସ୍ତାରେ ନେବା, ନିର୍ଣ୍ଣୟ ହେଉଛି ଆମର। କାରଣ ଜୀବନ ଆମର, ଦାୟିତ୍ୱ ଆମର। ଯଦି ଆମର ଏମିତି କିଛି କଥା ଆପଣମାନଙ୍କୁ ଭଲ ଲାଗୁଥିବ, ଆପଣମାନେ ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କର ସ୍ନେହ ସଦୃଶ ଆମ ପ୍ରତି ରଖିବେ, ଏହି କାମନାର ସହିତ ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହିତ ଆଜି ପାଇଁ ରହୁଛି। ବିନୋଦ ବିହାରୀ।